ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏପଟେ ମୁଁ ବି ରେଡ଼ି ହେଇଯାଇଛି ଆଉ ମା ବି ଏପଟେ ରେଡ଼ି ହେଇଯାଇଥିଲେ ଆଉ ଆମେ ସମସ୍ତେ ମିଶିକି ବାହାରିଲୁ ଆମ ଦିଅରର ଶୁଭକରା। ଆମର 3 ଦିନ ପୂର୍ବରୁ, ବାହାଘରର 3 ଦିନ ପୂର୍ବରୁ ଆମର ଶୁଭକରା ହୁଏ। ସେଥିପାଇଁ ଆମେ ସମସ୍ତେ ରେଡ଼ି ହେଇକିରି ଚାଲିଲୁ। ଆଉ ଏପଟେ ଆମ ଦିଦି ବସିଛନ୍ତି ଆଉ ଆମେ ବି ପହଞ୍ଚିଗଲୁ। ପହଞ୍ଚିଲା ପରେ ଏପଟେ ଆମ ନଣଦେଇ ବସିଛନ୍ତି, ଦେଖନ୍ତୁ। ତାପରେ ନଣନ୍ଦ ଏବେ ଆମ ରେଡ଼ି ହେଉଛନ୍ତି, ଯିଏକି ଆମ ବରର ଭଉଣୀ ହେବେ। ଆଉ ଏପଟେ ବର ବୋହୂର ନାମ ଲେଖା ଚାଲିଛି ଆଉ ଶଙ୍ଖ ଫୁକି, ଶଙ୍ଖ ମଧ୍ୟ ଫୁକି ଦେଉଛନ୍ତି ନଣନ୍ଦ ଆମର। ଆମ ଶଙ୍ଖ ଫୁକା ହେଲା ମାତ୍ରେ ଜାଣିଲେ ସମସ୍ତେ, ସମସ୍ତେ ଶୁଣିପାଆନ୍ତି ଶଙ୍ଖ ଫୁକା ହେଲା ମାନେ ଯେ ଏବେ କାମ ଆମ ଷ୍ଟାର୍ଟ ହେଇଯିବ। ଆଉ ଜଣେ ଜଣେ କରି ସମସ୍ତେ ଚାଲି ଆସନ୍ତି। ତାପରେ ସମସ୍ତେ ପହଞ୍ଚିଲା ପରେ ଆମେ କାମ ଷ୍ଟାର୍ଟ କରିଦେଇଥିଲୁ, ଯେହେତୁ ଆମମାନେ ସମସ୍ତେ ଭାଉଜ ହେଉଛୁ ଆଉ ଏଗୁଡ଼ା ସବୁ ଭାଉଜର ହିଁ କାମ ଥାଏ। ସେଇଥିପାଇଁ ଆମେ ସବୁ ଜିନିଷ ଗୁଡ଼ା ବାହାରକୁ ନେଇ ଆସିଲୁ। ଆଉ ତାପରେ ଏପଟେ ଆମ ମଝିରେ ଯିଏ ବସିଛନ୍ତି, ଆମ ସବୁ ଯାଠୁ ବଡ଼ ହେବେ। ସେଥିପାଇଁ ସବୁ ଦିଅରମାନଙ୍କର କାମ କରିଛନ୍ତି, ସେଇଥିପାଇଁ ତାଙ୍କୁ ସବୁ କିଛି ଜଣାଅଛି। ସେଇଥିପାଇଁ ଆମେ ତାଙ୍କୁ ମଝିରେ ବସେଇ ଦେଇଥାଉ ଆଉ ଆମମାନେ ଆମେମାନେ ସବୁ ତାଙ୍କ ଚେଲା ଗୁଡ଼ା ସବୁ ସାଇଡ଼୍ରେ ବସିଥାଉ। ତାପରେ ଏପଟେ କଳସରେ ପାଣି ଦେଇକି ଆମ୍ବ ଡାଳ, ସିନ୍ଦୁର, ଯେମିତି ପୂଜା କରନ୍ତି, ଦୁବ ଘାସ ସବୁ ଦେଇକି ପୂଜା କରିଦେଇଥିବେ। ତାପରେ ପୂଜା ହେଇଗଲା ପରେ ସେଇ ଯେଉଁ ଆମର ଘଟଟାକୁ ବନ୍ଦା ହୁଏ। ତ ଏପଟେ ନଣନ୍ଦ ବନ୍ଦଉଛନ୍ତି ଆଉ ଏମାନେ ସବୁ ଭାଉଜମାନେ ତାଙ୍କୁ ବନ୍ଦେଇବା ପାଇଁ ଦେଉନାହାନ୍ତି। ପୁରା ଲାଗି ଲାଗି ଯେମିତି ତାଙ୍କୁ ଲାଗୁଛନ୍ତି ଆଉ ସେମାନେ ବନ୍ଦେଇ ବି ପାରୁନାହାନ୍ତି। ତାପରେ ଏମିତି ଥଟ୍ଟା ମଜା ହେଲା ପରେ ଯେଉଁଠି ବର କନ୍ୟାର ମୁକୁଟ ବନା ହୁଏ, ସେଇଠି ଆମର ଯେଉଁ ସିନ୍ଦୁର ଚନ୍ଦନ ପୂଜା ହେଇଥାଏ, ସେଇ ସିନ୍ଦୁର ଚନ୍ଦନକୁ ସେଇଠି ଯାଇକି ଦିଆ ହୁଏ। ଦିଆ ହେଲା ପରେ ସେଇ ସିନ୍ଦୁର ଚନ୍ଦନକୁ ସମସ୍ତେ ତାପରେ ପିନ୍ଧିଥାନ୍ତି। ଏପଟେ ସମସ୍ତେ ପିନ୍ଧା ପିନ୍ଧି ସିନ୍ଦୁର ହେଇଗଲେ ଆଉ ଶେଷକୁ ମୋତେ ବି ଦିଦି ପିନ୍ଧେଇ ଦେଲେ। ଆମର ଯିଏ ବଡ଼ ଯାଆ ହେବେ, ସେମାନେ ମୋତେ ବି ପିନ୍ଧେଇ ଦେଲେ। ତାପରେ ଏପଟେ ପିନ୍ଧା ପିନ୍ଧି ହେଇଗଲା ପରେ ସମସ୍ତେ ଏପଟେ ଖଲି ଆଉ ଚଉତି ଟିପୁଛନ୍ତି, ଯେଉଁଟାକି ଆମର ମୁଖ୍ୟ ଖଲି ଚଉତି ଟିପା। ଆଉ ସେଗୁଡ଼ା କ'ଣ କରନ୍ତି ମୁଁ କହିପାରିବିନି, କିନ୍ତୁ ଖଲି ଚଉତି ଟିପାଯାଏ। ଆଉ ଏପଟେ ପାନ ଆଉ ଗୁଆ ଆଉ କଷାଫଳ ଯେଉଁ ଅଛି, ଏଗୁଡ଼ାକୁ ଗୁଆ ଆଉ କଷାଫଳକୁ ଠେସି ଦିଆ ହୁଏ। ଆଉ ସେଇଠି ପାନକୁ ଛୋଟ ଛୋଟ ଖଣ୍ଡ କରି ସମସ୍ତଙ୍କୁ ଅଳ୍ପ ଅଳ୍ପ ଦିଆ ହୁଏ। ସେଟାକୁ ଖିଆଯାଏ, ଯେଉଁଟାକି ସମସ୍ତ ମାନେ କୁହାଯାଏ ଯେ ଶୁଭ ବୋଲିକି। ତାପରେ ସେ ସିନ୍ଦୁର ଆଉ ଚନ୍ଦନ ଲଗା ହେଇଗଲା ପରେ ଆଉ ସେ ଯେଉଁ ସିନ୍ଦୁର ବଞ୍ଚିଥିଲା, ସେଥିରେ ପୁରା ଖେଳା ଖେଳି ହେଇଯାଉଛନ୍ତି। ମାନେ ନଣନ୍ଦ ଭାଉଜ ହିଁ ଖେଳା ଖେଳି ହେଉଥିଲେ। ତାପରେ ଦେଖନ୍ତୁ, ସେ ମାଆଙ୍କୁ ପାରିଲେନି ବେଳକୁ ମୋ ପାଖକୁ ଆସିଛନ୍ତି। ତାପରେ ପାନ ଆଉ ଗୁଆ ଦେଇଦେଲେ, ସମସ୍ତେ ଏମିତି ଖାଇ ଦିଅନ୍ତି। ମୁଁ ବି ନେଇନେଲି ଏପଟେ। ତାପରେ ଆମର ଯେଉଁ ଭୋଗ ବଣ୍ଟା ହୁଏ, ଯେଉଁଟାକି ଚୁଡ଼ା, ଗୁଡ଼, ଲଡ଼ୁ ଏସବୁ ମିଶେଇକି ଭୋଗ ବଣ୍ଟା ହୁଏ। ଶେଷକୁ ମାନେ ଶେଷ ଯେଉଁମାନେ ଆସିଥାନ୍ତି ତାଙ୍କୁ